ଭଦ୍ରକ ଜିଲ୍ଲାରେ ଚାରି ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ହଟିଲା 96 ଘଣ୍ଟାର କଟକଣା। ଗତକାଲି ମଧ୍ୟରାତ୍ରିରୁ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ଗତ ଶୁକ୍ରବାର ଅପରାହ୍ନରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟକୁ ନେଇ ଭଦ୍ରକର ପୁରୁଣା ବଜାର ଓ ଧାମନଗର ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ସେଥିପାଇଁ ଇଣ୍ଟରନେଟ୍ ସେବାକୁ ଜିଲ୍ଲାରେ ବନ୍ଦ କରାଯାଇଥିଲା। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।